ଜୟ ଜଗନ୍ନାଥ। ଆଜି ଆମର ଡେଲି ବ୍ଲଗିଂ ଡେ 4 ର ଦିନ। ଆଜି ସକାଳୁ ସକାଳୁ ବାଧ୍ୟ ହୋଇ ଏଟିଏମ୍ କୁ ଆସିବାକୁ ପଡିଲା। ଯେମିତି କହିଥିଲି, ମେଢ ଆଣୁ ଆଣୁ ପୁରା ଅନ୍ଧାର ହେଇଗଲା। ଆଉ ଏଇ ଜାଗାରେ ଆସି ଆମର ଫାଷ୍ଟ ଷ୍ଟପେଜ ହେଲା, ମାନେ ଆମ ଶନି ମନ୍ଦିର ପାଖରେ। ଦେଖନ୍ତୁ, ପିଲା ସବୁ ଆମର ପୁରା ଖୁସି। ଯାଉ, ଏତେ ଭଲ ମେଢ ଯୋଉ ପାଇଛନ୍ତି, ଖୁସି ହେବେ ନା ଆଉ। ଦେଖିଲେ, ଗୋଟେ କଥା ଭାବୁଛି, ଡେଲି ବ୍ଲଗ ସହ ୱାର୍କଆଉଟ ରୁଟିନ ଟା ବି କଲେ କେମିତି ହୁଅନ୍ତା? ବ୍ଲଗ ଦେଖି ଆମ ଟୋକା ସବୁ ହେଲେ ଟିକେ ଇନ୍ସପାୟାର ହେଇ ଫିଟ୍ ହୁଅନ୍ତେ। କାରଣ ଦେଖନ୍ତୁ, ମୁଁ ତ ଆରମ୍ଭ କରିସାରିଲିଣି, ଖାଲି ଆପଣ ମାନେ କମେଣ୍ଟ କଲେ ଦେଖିବା ଆଉ ସେ ଭିଡିଓ ପାଇଁ କିଛି ବ୍ୟବସ୍ଥା ଗୋଟେ କରିବା। ବାଧ୍ୟ ହେଇ ସକାଳୁ ସକାଳୁ ଏଟିଏମ୍ ଆସିବାକୁ ପଡିଲା। କାରଣ କଣ ଆଉ, ସିମ୍ପଲ, ସବୁ ସେଇ ଗାନ୍ଧୀ ଜେଜେଙ୍କ ହଟହଟା, ଆଉ ସିଏ ତ ନଥିଲେ କିଛି ହବନି। ଆଉ ଦେଖନ୍ତୁ, ଯନ୍ତାଳରେ ଖାଇବାକୁ ହେଲେ कुछ काम तो करना पड़ेगा ନା ବାବୁ। ସେଇ କାମ ଚାଲିଛି। ଆଜି କାମଟା ହେଉଛି ଦଳ ବଡିଆ ଭିତରେ, ଆରେ ନା ବା, ମାନେ ତା ପାଖରେ ଥିବା ଘରୁ ଝୋଟ ଆସିବ, ସେଇ କାମରେ ଲାଗିଛି। ଆଉ like, comment, follow and subscribe ହେଲା ଟି। ରହିଲି, ବାଏ ବାଏ।